ସେମାନେ ବସିକି ଖାଉଛନ୍ତି କି ତ ଦେଖିପାରୁଥିବେ କେତେ ସୁନ୍ଦର ଏମାନେ କିନ୍ତୁ ବସିଛି ପୁରା ୟେଲୋ ବ୍ଲାକ୍ ତ ଗ୍ରୀନ୍ ତା ଦେହରେ ମିକ୍ସ ଅଛି ତ ସେ ସେଇଠି ଏକା ବସିଛି ମାନେ ଏଇ ବ୍ୟାଟ୍ हेलो फ्रेंड्स वेलकम टू आवर ब्लॉग तो फ्रेंड्स एबे समय हो जाए मिनिमम पाखापाखि पाँचटा हो तो आपण मैंने तो जानी आज हूँ कुमार पूर्णिमा तो मुझे जानी तो बहुत झील मैंने तो मैंने भल बर पाइबा ओषा करती मु भी बहुत ही भल बर पाई सारी तो आउ कौन ओषा कर तो किसी ना तो म्यारेड मैंने तो ओषा करती तो फास्ट जब आसे तो सहीटा करती तो ଏମିତି ତ ଆପଣମାନେ ପୁଣି ତ ଆଜି ଥିଲା କୁମାର ପୂର୍ଣ୍ଣିମା ପୁଣି ମାନେ ପୁଣି ଏବେ ମୁଁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି ତ ସମୟ ହୋଇଗଲାଣି ଏବେ ଚାରିଟା ସରି ପାଞ୍ଚଟା କେତେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ପଳାଇ ଆସିଛି ଛାତ ଉପରକୁ ଆଉ ଏଇଟା ହେଉଛି ଗୋପ୍ରୋର ମୋର ଫାଷ୍ଟ ବ୍ଲଗ୍ ମୁଁ ଜମାରେ ବି ବ୍ଲଗ୍ କରିନି ତ ଏଇଟା ଗୋପ୍ରୋର ମୋର ହେଉଛି ଫାଷ୍ଟ ବ୍ଲଗ୍ କାହିଁକିନା ଏପର୍ଯ୍ୟନ୍ତ ମୁଁ କ୍ୟାମେରା ଧରି ହିଁ ନଥିଲି ଆଇ ମିନ୍ ଧରିଥିଲି ହେଲେ କିନ୍ତୁ ଏପର୍ଯ୍ୟନ୍ତ ବ୍ଲଗ୍ ଜମା କରିନଥିଲି ତ ଏବେ ହିଁ ବ୍ଲଗ୍ ମୁଁ କରୁଛି ଏଥିରେ ଆଉ ସିଏ ହିଁ ବ୍ଲଗ୍ କରନ୍ତି ମୁଁ ଏପର୍ଯ୍ୟନ୍ତ କରେନି କାହିଁକି ନା ମୋତେ ଏଇଟା ଧରିକି ଟିକିଏ ତା ଟ୍ରାଇପଡ଼୍ ନାହିଁ ନା ତା ହାତରେ ଧରିକି କହିବାକୁ ମୋତେ କମ୍ଫର୍ଟେବୁଲ୍ ହେଉନି ତ ସେଥିପାଇଁ କା ମୁଁ କରିନଥିଲି ଆଉ ଏବେ ରିସେଣ୍ଟଲି ହିଁ ସାଙ୍ଗେ ସାଙ୍ଗେ ମୁଁ ଧରିକି ଆସିଲି ତ କରୁଛି ଆଉ ସିଏ ବି ପଳେଇ ଯାଇଛନ୍ତି ବାର୍ଡ଼ସ୍ମାନଙ୍କର ଦାନା ସରିଯାଇଛି ତ ସେଥିପାଇଁ କା ସିଏ ପଳେଇ ଯାଇଛନ୍ତି ଦାନା ଆଣିବା ପାଇଁ କିନ୍ତୁ ମୋତେ ଆଜି ନେଲେନି ମୋ ମନ ଭାରି ଦୁଃଖ ତ ନେଲେନି ବୋଲି ତ ଛାଡ଼ ସବୁବେଳେ କ'ଣ ସବୁଆଡ଼େ ଯିବାଟା ସମ୍ଭବ କି ତ ହେବନି ନା ତ ଚାଲନ୍ତୁ ଦେଖିବା ମୁଁ ଛାତ ଉପରେ ଅଛି ତ ଚଉରା ପ୍ରକାର ପ୍ରିପାରେସନ୍ ହେଉଛି ତ ମୁଁ ଆପଣମାନଙ୍କୁ ଦେଖାଉଛି ତ ଦେଖିଲେ ତ ଆମର ଚଉରା ପାଖରେ ଏବେ ପ୍ରିପାରେସନ୍ ଚାଲିଛି ଆଉ ସମସ୍ତଙ୍କର ଚଉରା ପାଖରେ ବି ଆଜି ହେଉଥିବ ତ ସେଇଟା ବି ତ ସ୍ୱାଭାବିକତା କାହିଁକିନା ଯେଉଁଠି ବି ଚଉରା ଅଛି ତ ସେଠି ହିଁ ହେଉଥିବ କ'ଣ ନା କୁମାର ପୂର୍ଣ୍ଣିମା ତ ଯାହା ଘରେ ଝିଅ ଅଛି ହେଉଥିବ ଯାହା ଘରେ ଝିଅ ନାହିଁ ତାଙ୍କର ବି ହେଉଥିବ କାହିଁକିନା ଚଉରା ଯାହା ଘରେ ଥାଏ ତାହାର ଅଟୋମେଟିକାଲି ପୂଜା ହିଁ ହେବ ଆଉ ଆମ ଛାତ ଉପରର ଭିଉସ୍ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ତ ହେଇ ଆଉ ଗୋପ୍ରୋରେ ମୋତେ ବ୍ଲଗ୍ ବନେଇବା ପାଇଁ ଏତେ ସୁନ୍ଦର ଲାଗୁଛି ତାପରେ ବି ଏଇଟା ମାନେ ଅଟୋମେଟିକାଲି ୱାଇଡ଼୍ ଆଙ୍ଗେଲ୍ ଅଛି ତ ସେଥିପାଇଁକା ଆହୁରି ଭଲ ଲାଗୁଛି ତାପରେ ବି ଆମର ବ୍ୟାକ୍ ସାଇଡ଼୍ ଫେସ୍ ଅଛି ଆଉ ଆଗ ସାଇଡ଼୍ରେ ବି ମାନେ ଫେସ୍ ଅଛି ତ ସେଥିପାଇଁକା ଦୁଇପଟ ଯାକ ମାନେ ଦେଖାଯାଉଛି ନା ତ ସେଥିପାଇଁକା ବି ଆହୁରି ଭଲ ଲାଗୁଛି ତ ସେଇକୁ ମାନେ ଗୋଟେ କଥା ହେଉଛି ସେଇ କ୍ୟାମେରାରେ ଆମକୁ ବ୍ୟାକ୍ ସାଇଡ଼୍ କରି ଦେଖିବାକୁ ପଡ଼ୁଥିଲା କିନ୍ତୁ ଏଥିରେ ଅଟୋମେଟିକାଲି ସବୁକିଛି ହେଇଯାଉଛି ତ ହେଇ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭ୍ୟୁ ଆଉ ତା ସହିତ ହେଇ ଦେଖିପାରୁଥିବେ ସେଠି ଓହି ତ ସେଠି ଦେଖିପାରୁଥିବେ ତଥାପି ତ ବହୁତ ହି ସୁନ୍ଦର ଲାଗୁଛି ଆକାଶର ଭ୍ୟୁଟା ବି ମସ୍ତ ଅଛି ତ ହେଇ ଦେଖିପାରୁଥିବେ ତ ହେଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ହର ପୁରା ଫାଙ୍କା ହେଇ ନା ଲୋଇ ଲୋ ବେଙ୍ଗ ଆସି ମୁଣ୍ଡିଆ ମାରିବାକୁ ତାପୁ ମୁଣ୍ଡିଆ ମାର ତ ଫ୍ରେଣ୍ଡ ସାଜି ହେଉଛି କୁମାର ପୂର୍ଣ୍ଣିମା ତ ଏଠି ଦୁଇ ଜଣ ତାଙ୍କ କୁମାରୀ ବସିଛନ୍ତି ଏଠି ଗୋଟେ କୁମାର ବସିଛି ତ ଏ ଦୁଇ ଜଣ ତାଙ୍କ ତ ଉତ୍ସାହ କରୁଛନ୍ତି ଆଉ ତମର ଏଇଟା ହେଉଛି ନୂଆ ଡ୍ରେସ୍ ନାଇଁ କି ପ୍ରତିମା ତମର ନୂଆ ଡ୍ରେସ୍ ନା ମିଛ ପୁରୁଣା ବୋଧେ ହେଇଥିବ ବୋଧେ ଆଉ ଏଇଟା ବି ଆମ ବେଙ୍ଗର ନୂଆ ଡ୍ରେସ୍ ନାଇଁ କି ବେଙ୍ଗ ଆରେ ବା ବେଙ୍ଗ ଆଜି ପୁରା ଜଳୁଛି ବେଙ୍ଗ ଆଜି ପୁରା ଧଳା ହେଇଯାଇଛି ପ୍ରତିମା ଆଜି ଧଳର କ'ଣ ବେଙ୍ଗ କିନ୍ତୁ ଆଜି ଧଳା ନା କି ବେଙ୍ଗ ବେଙ୍ଗ ଟିକେ ଅନାନି ଅନା ଟିକେ କେତେ ଧଳା ହେଇଛି ମୁଁ ଟିକେ ଦେଖେ ଟିକେ ଟିକେ ବି ଦେଖାହଉଛି ତ କୁମାର ପୂର୍ଣ୍ଣିମା କାଇଁ କରନ୍ତି ଇରେ ବା ପ୍ରତିମା ସୁନ୍ଦରିଆ ବର ପାଇବ ତମେ ଜମା ବର ପାଇବନି ତମେ ଗୋଟେ କାଳିଆ ବର ପାଇବ ରାନୁ କାଇଁ କରନ୍ତି ଭଲ ବର ପାଇବା ପାଇଁ ଇଏ କହିଲେ ସୁନ୍ଦରିଆ ବର ପାଇବେ ଆଙ୍କର ଖାଲି ସୁନ୍ଦର ଦରକାର ସବୁ ଆଉ ଇଏ ଗୋଟେ ଭଲ ବର ପାଇବ କଳ ଧଳା ଯାହା ହେଇଥିବ ପଛେ ମୋର ଭଲ ହେଇଥିବା ଦରକାର ଆଜ୍ଞା ତମର ଯଦି ପ୍ରତିମା ତମେ ସୁନ୍ଦରିଆ କହୁଛୁ ମାନେ ସୁନ୍ଦରିଆ ହେଇଥିବ ଆଉ ଗୋଟେ ଝିଅ କଣ ରଖିଦେବ ସେମିତି ଦରକାର କି ଦରକାର ନାହିଁ ଭଲ ଦରକାର ଭଲ ଦରକାର ପ୍ରତିମାର ତାର ବାହାଘର ଇଚ୍ଛା ଅଛି ଟିକେ ଟିକେ ପ୍ରତିମା ଅଛି ନା ଅଛି ତ ରାନୁ ଅଛି ନା ନାହିଁ ପ୍ରତିମାର ହଁ କିନ୍ତୁ ରାନୁରୁ ଅଛି ମୁଁ ଜାଣିଛି କିନ୍ତୁ ତପୁ ଆଜି କୁଆର ପୁଣି ଓଷା କରିଛି ନା ନାଇଁ ପଚାରିବା ତମେ ଓଷା କରିଛ ନା ନାଇଁ କାଇଁ କହୁନ ଆକ୍ଚୁଆଲି ଏ ଝିଅ ପିଲାମାନେ ଓଷା କରିବେ ପୁଅମାନଙ୍କ ପାଇଁ
तो भल बर पाइव आ पु पा मैंने ओसा करने कथा तुम सुंदर स्त्री पाइबा तब तुम कहीं कर नेक्स्ट टाइम कर ये झील पिला मैंने जमी जह को पूजा कर दीज तुम्हें से सूर्य को पूजा कर नड़िया बाड़े कदमी छड़ेद कदमी छड़े कौन कर तुम चांद आज कर चांद कमी कौन कर अरे बा प्रतिमा को टेढ़ा स्वामी मिल तुम सैज होता मेढ़ा छोटिया डाकियो मत ना ना डाक बेंग डाक ना डाक दपू तुम कथ दि आर वर्ष कि ओसा कर सूर्य को पूजा कर पूरा निया भाई स्त्रीटे देवे तुम जाली दौ तुम एक्चुअली जहा हू दपू को सुंदर बर मिल सत कन्या अनुपति में मिले ना ना तुम मान कौन बर मिल जानी कि भल कन्याटे मिल मिलवन आ घर भी एक बो अच्छा तबो भी भलो चले न कौन कौन बढ़िया कटवा अरे बा प्रतिमा नाना आशीर्वाद तुम उपर अच्छी तब है इथरो सब दिन ए सार भी अच्छे तो तुम इथरो सब दिन आसे प्रतिमा नाना ना मुंडिया मारियो आशीर्वाद करियो तुम हैला दबो ना नै तो फ्रेंड्स एबे तो मिनिमम 6:30 पाखापाखि तो ट्यूशन तो चली जे एबे हमर पिला माने आछन हेले किन्तु मु टिके पळे आछ हम बैग्स मानंग घर कहीं से मानक पानी देवार अच्छे कहीं रात का भिंडाल देवार अच्छे तो से तो देखुं और मुझे पानी देखा तो चलो देखिए हम बैग्स मैंने भितर कौन कर तो फ्रेंड्स देखिपर तो मुझे बर्तमान अब कलोनी भितर को पल मो बैग्स मैंने बसिक खाऊँ तो से सफ्ट फुड दिखाई मैंने दाना कौन दिखाई है गहम तो गहम दिखाई तो से बसिक खाऊँ तो देखिपे कितने सुंदर भाव से खाऊँ तो से राति भी पा कढ़ा जाता और सका सका दाना कढ़ा जाता तो से सेने सब बसिक खुशी खुशी खाऊँ तो देखिपे से खुशी समस्त बसिक खाऊँ के जल्दी आते स्पीड से खाऊँ खाई पूरा खाली बस आगे टुंगुरा टुंगुर तो दिजन जाक आगे तो बस दाना खाऊँ कहीं झीटा अच्छी कितु एम इटे बसिक खाऊन तो बहुत सुंदर लगुच देखिए पूरा मन पूरा दिल खुश तो एम को देख तो देखते कितने मानने ईर से खाऊँ आउ जितक बेकारिया पिला जितक सबूक उपरे ही बस बेकारी से वाइफ मान जगे बस तो हे देख कहीं जेहेतु तक वाइफ मैंने अंडा देवे तो से सब जगिक तो हे आने कि खाऊ आमर गोटे छोट बैड्स आमर बाहर को बाहरी आई देखिपे से बसीचि पूरा येलो ब्लाक तो ग्रीन टा दी मिक्स अच्छे से सीटी एक बसीच मैंने ये बैट्स भाया आरे भाया हम बस देखते फ्रेंड्स मुझे पूरा गाधिक पूरा रेडी आ पलै आ छात उपरको कहीं आज हूँ गुरुवार बोली तो मुझे बहुत ही जल्दी गाधि पड़ी आ पलै आ छात उपरको भागवत पढ़ाई तो ये देखिपे ये मुझे ठाकुर घर मतलब कबाट दिखाई तो मुझे खोले तो से बेला बेली गाधि पड़ी और भी आज हूँ मसांत आई मीन संक्रांति तो से बेला बेली आज मुझे गाधि पड़ी बहुत भलर कथा आपण मैंने बहुत खुशी होते हैं कहीं मुझे बहुत बेला बेले गाधि पड़ी ना कहीं केत गाधे मुझे 10:30 पखापाखि 10 बेले गाधिया लोक आज गाधि 7:30 बेले तो से मत भारी जल्दी जल्दी लगुच तो चलते सी तो सारे ट्यूशन अच्छा कितु मत भागवत पढ़वार अच्छे कहीं बहुत दिन हो गला इंदु पुनी दिन ठार दी तीन थर बोधे भागवत पढ़ाई आज जमा पढ़ाई तो से पलैसी बेला बेले आज भागवत पढ़ापे तो चलते एवं आम जा भागवत पढ़ापे तो पढ़ी सारे तापर जाए तौक देखा आगे आगे कौन ब्लॉग बनवा
तो आज मैं आज तो निश्चित अरुआ हाथ डालमाटे हम खाला बेले देखेबी मे भी मैंने ये कला पर देख पारे न देख पारे मानने रोसे बेले कि आपण मानक निश्चित मुझे देखेबी केत खाला बेले तो चलते एवं आम जा ठाकुर घर देख पलि ठाकुर घर आमर जेहेतु आज मसंद ठाकुर के सुंदर भाव में सजाई तो देख पारे आठ कलश भी बसी कि दीपाली भी गना मतलब लगे हिं पूजा करने पड़ो और बाहर देखे पड़ते के जोर से मैंने खराटा होती सरीगला भागवत पढ़ा तो ठाकुर घर एवं विदाय नहीं हिं जा कहीं भागवत पढ़ा सरीगला ठाकुर पाखे मुंडिया भी मुझे मारि सारे आस खाली आसनटा पड़ी तो मुझे खाली ताको उठे दी उठे देलापर बस पल तो चलता आम ये तल को जी हेल्ले कि बहुत ही जोर से मैंने कौन कह मैंने खरा हो मैंने राति ओली टिके टिके थंडा लगुच कहूँ ना बहुत जोर से मैंने खरार लगुच मैंने गुड़गुड़ियाटा होना तो से कितु बहुत जोर से खरा हो तो हे मुझे आप देखिए बैक साइड करके तो देखी पड़ते आकाशर व्यू सहित खरा मैंने पूरा मस्त लगुच किंतु आम छात उपरे खरा ना कि सेपट सैड्रे खरा अच्छे सूर्य टी मत डरिक पल सेपट को तो सूर्य सूर्य तो आम कैमेर देखा हो ना ना मुझे जानी तो ये देखी पड़ते सूर्य के मैंने आलोकित कर चलते फ्रेंड्स एम जा तल को मोर भी ये गोटे आज फुल फुटी बहुत दिन है फुट ना कि आज गोटे टेबुल गुलाब फुटी तो दाना गुड़ा भी सुखी गला से गोटे हाइट फुटी गोटे बहुत सारा फुल फुटे देखते फ्रेंड्स आम माँ को कौन कर सोना को वेट कर बासुच सोना कहीं सोना तो ये थाए आप देखे कि सोना एवं टी बाहर पड़े तो खरा खाया को ये तो बड़ फेज है तो आपको तो नहीं हेनी तो से मैं बस कि सोना को मिस कर तू मिस कर कौन कह बुझ कौ देखनी कमी कामुड़िया को गोदी जा पड़े गला तो देखे बस ये बस कौन करोना गुड़ चलन देखे और इपटे तो आम ट्यूसन पा बस कि जमा पाठ पढ़ा हो तो ये देख टोटाली एम पाठ पढ़ा चल सार बस गपुचान छुआ मैंने भी बस गपुचान ना कौन गपुचान तुम्हें जीव देखे टुनु कह अरे टुनु तुम पछपटे कौन विराट कोहली लिखाई कौन लिखाई विराट किंग कौन लिखाई देखानी टी तुम कह विराट किंग फैन कि ना कौन सोमन से लिख दीजिए सोमन तो तुम कहीं गंजी टाक नष्ट कर दिल कहल अरे बात कहले बोली से लिखी हाँ सोना महारानी ये बस सोना ल देखते आम सुना महाराणी बस कि कम कर देखते चल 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 आस पल बस कि पूरा एंजय कर से नड़िया गच चढ़ला बड़ा खाली चलु सोना देख पारे से कितने क्यूट्रे चलुच बहुत सुंदर लगुच नहीं देख हाथ खाइब बोली ना गोडे सी तो मांके को खोजुच तो सोना मांके को खोज मांके भी सी सोना खोजुच तो तुम खोजा खोज कह मुझे बर्तमान मुझे गाधुआ पाधा सब सारी सारी आज सब हूँ संक्रांति तो से लोपाभद्र तो भिड बनते किटा कि आज कौन है ना आम बैट्समैन टी प्रबल झगड़ा कर दे झगड़ा कौन सोना और मांके को आम छाड़ी एकाठी सांग करके फाइनाल कजिया करदे मैंने कजिया मैंने जोरसोर कजिया
ଆପଣ ମାନେ ବୁଝିପାରୁଥିବେ କାହିଁକି କୋଜିଆ କରୁଛନ୍ତି, କାରଣ ମାଙ୍କେ ହେଉଛି ଆଡଲ୍ଟ ଆଉ ସୋନା ଆଡଲ୍ଟ ହେଇନି, ତ ମାଙ୍କେ ତାକୁ ଫୋର୍ସ କରୁଥିବ କୌଣସି କଥା ପାଇଁ, ସେଥିପାଇଁ ସୋନା ନ ରାଜି ହେଲେ କାମୁଡ଼ା କାମୁଡ଼ି ହେଇଗଲେ ଆଉ, ତ ଏଇଟା ହେଉଛି ଫ୍ୟାକ୍ଟ। ତାପରେ ଆମ ବଜିଜ ମାନେ ବି ଆଜି ବହୁତ ସାରା ବଜିଜ କାମୁଡ଼ା କାମୁଡ଼ି ହେଉଛନ୍ତି, ଦୁଇଟା ଫିମେଲ୍ ପୁରା ଜୋରରେ କାମୁଡ଼ା, ମୁଁ ଯେହେତୁ ତାଙ୍କୁ ଛଡ଼ଉଛି ତଥାପି ସେ ଛାଡ଼ିବାକୁ ନାରାଜ, ତ କଜିଆ ଏମିତି ଜୋରସୋର ପୁରା ଲାଗି ରହିଛି। ଆଉ ଦେଖିପାରିବା ଫିଞ୍ଚେସ୍ ମାନେ ତାଙ୍କର ସବୁଠୁ ଭଲ, ଫିଞ୍ଚେସ୍ ମାନେ ତାଙ୍କର କୌଣସି କଜିଆ ହରିକା ନାହିଁ, ଆରାମସେ ସେମାନେ ରହୁଛନ୍ତି। ଆଉ ଏମାନେ ବି ସେପାରେଟ୍ କେଜ୍ ରହିଲେ ସବୁଠୁ ଭଲ, କିନ୍ତୁ ଯଦି ଆପଣମାନେ ଇଏ କରିବେ ନା କଲୋନୀ କରିବେ ତାହେଲେ ରିକ୍ସ ଅଛି କଜିଆ ହେବାର, କାରଣ ପ୍ରବଳ କଜିଆ ଆଜି ମାନେ ଏବେ ମୁଁ ଜଷ୍ଟ ଛଡ଼େଇଲି ତାଙ୍କୁ, ଏତେ ଜୋର କଜିଆ ଯେ ମାନେ ପୁରା କାମୁଡ଼ା କାମୁଡ଼ି ହେଉଛନ୍ତି, ମାନେ ଛାଡ଼ିବାକୁ ବି ନାରାଜ ପୁରା। ଆଉ ପ୍ରଥମେ ସୋନାକୁ ଦେଖିଦେବା ସୋନା କ'ଣ କରୁଛି, ଲାଇଟ୍ଟା ପ୍ରଥମେ ଦେଇଦିଆ, ଭିତର ଲାଇଟ୍ ଦେଇଦେଲେ ଦେଖିପାରୁଥିବେ ଚାରିଆଡ଼େ ଆଲୋକିତ ହୋଇଗଲା। ଆଉ ସୋନା ଦେଖିପାରୁଥିବେ ସେତେବେଳଠୁ ପୁରା ଗୁମସୁମ ହେଇ ବସିଛି, କାରଣ କଜିଆ ବେଳ ଠାରୁ ହେଇ ତ କଜିଆ କଲାବେଳଠୁ ଗୁମସୁମ ହେଇ ବସିଛି। ସୋନା ଏ ସୋନା ତାଙ୍କୁ ଏକାଠି ଛଡ଼ା ହେଇଥିଲା ସାଙ୍ଗ କରିକି, କିନ୍ତୁ ଜୋରେ କଜିଆ କରିକି, ଆଉ ମାଙ୍କେ ତ ସେଠି ଅଛି ପୁଣି ଯେଉଁଥିରେ ଥିଲେ ଆମେ ସେଇଥିରେ ତାକୁ ରଖିଦେଲୁ ପୁଣିଥିଲୁ। ଦେଖିପାରୁଥିବେ ମାଙ୍କେ ବି ଓଳିଛି, ସୋନା ବି ଏଠି ଅଛି, କିନ୍ତୁ କଜିଆ ତ କରୁଛ ଆଉ ତୁମେ ପୁରେଇବୁ ସାଙ୍ଗ, ତମେ ତ ଜାଣିଶୁଣି କଜିଆ କରୁଛ ଆଉ ତୁମେ କ'ଣ ପୁରେଇବୁ, ଅନଉଛି ମୋତେ ମାଙ୍କେ ଅନଉଛି ମୋତେ। ଦେଖିପାରୁଥିବେ ଇଏ କିନ୍ତୁ କଜିଆ ଯେତେବେଳଠୁ ହେଲାଣି ଇଏ ପୁରା ନିରବ ଅଛି, ମାନେ ଟୋଟାଲି ବୋବୋ ନେଇକି ସେଇଠି ଗୋଟିଏ ଜାଗାରେ ବସିଛି। ମୁଁ ଦେଖୁଛି ସେ ଗୋଟେ ଇଞ୍ଜର୍ଡ ଫେଞ୍ଜର୍ଡ ହେଇନି ତ, ନାଇଁ କିଛି ବି ଇଞ୍ଜର୍ଡ ହେଇନି କେଉଁଠି, କିନ୍ତୁ ପୁରା ସାଇଲେଣ୍ଟ ହେଇଯାଇଛି। ଆଉ ଇଏ କିନ୍ତୁ ଆସି ଗଳିଗଳି ଅନଉଛି, ଆକୁ ପ୍ରଥମେ ଆମେ ସୋନାକୁ ସେ ଘର ସେପଟକୁ ନେଇଗଲୁ, ଇଏ ଜୋରେ ବୋବେଇଲା ପୁରା ଖାଇଲାନି ପିଲାନି ବୋବେଇଲା, ମୁଁ କହିଲି ବୋଲି ତା ପାଖକୁ ଡାକିବାକୁ ଚାହୁଁଛି, ତ ତାକୁ ଫାଇନାଲି ଆମେ ଭିତରେ ଛାଡ଼ିଦେଲୁ। ଭିତରେ ଛାଡ଼ିଲା ପରେ କିଛି ସମୟ ରହିଲେ ଠିକ୍ଠାକ୍ ହେଇ ରହିଲେ, ତାପରେ ଇଏ କ'ଣ କଲା କଜିଆ ହେଇଗଲା ଜୋରେ, ଆଉ ଏଇ ଫୋର୍ସ କଲା ତାକୁ, ସେଥିପାଇଁ କଜିଆ ହେଲା। ସୋନା ଯେହେତୁ ଆଡଲ୍ଟ ନୁହେଁ ସେଥିପାଇଁ କଜିଆ, ସେ ତଳେ ଦେଖିପାରୁଥିବେ ବହୁତ ସାରା ବଜିଜ ବସିଛନ୍ତି, ମାନେ କୁନି କୁନି ବଜିଜ ଗୁଡ଼ାକ ହେଇ, ତାଙ୍କୁ ଆମେ ଟିକିଏ ଆଜି ନେଇ କ'ଣ କରିବା ନା ତାଙ୍କୁ ଟିକିଏ ତାଙ୍କର ଯେଉଁ ଛଡ଼େଇଦେବା ଗୋଡ଼ରେ ଯେଉଁ ହେଇଛି ଯେଉଁ ଛଡ଼େଇ ଦିଏ ଅଲଗା ଜାଗାକୁ ନେଇଯାଏ, କାରଣ ତା ମାଆ ବାପା ଅଣ୍ଡା ଦେଇଛନ୍ତି, ମାନେ ମାଆଟା ଅଣ୍ଡା ଦେଇଛି ତାକୁ ସାଙ୍ଗ କରି ରଖିବା, ହୁଏତ ସିଏ ବି ତାକୁ ହିଁ କାମୁଡ଼ି ପାରନ୍ତି, ସେଥିଲାଗି ଅଲଗା କରିଦେବାଟା ବେଟର ହବ। କୁ ଦିଆହେଇଛି ଯଦି ସେଉ ଗହମ ବି ଦିଆହେଇଥିଲା ପତ୍ର ହେଇକି, ଆଉ ବଜିଜମାନଙ୍କୁ ଗହମ ଦିଆହେଇଛି। ଚାଲନ୍ତୁ କଲୋନୀ ଭିତରୁ ଯିବା ଦେଖିବା କଜିଆ କେଉଁମାନେ କରିଥିଲେ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆ ଭିତରେ କେତେଟା ଅଣ୍ଡା ଏମାନେ ଦେଲେଣି ମୁଁ ତ ଜାଣିନି, ମୁଁ ତ ଆଉ ଚେକ୍ କରିନି, ଆ ଭିତରେ ବହୁତ ସାରା ଅଣ୍ଡା ଦେଖିବାକୁ ମିଳିଥିବ। ଆ ଭିତରେ ଆଉ ତଳେ ଧଳା ବି ଅଣ୍ଡା ଦେଇଛି, ଇଏ ବି ଅଣ୍ଡା ଦେଇଛି, ଦେଖିବାକୁ ପଡ଼ିବ। କଲୋନୀରେ ରହିଲେ ଶୀଘ୍ର ଅଣ୍ଡା ଦେଉଛନ୍ତି, କିନ୍ତୁ ଯେଉଁ ସେପାରେଟ୍ କେଜ୍ରେ ରହିଲେ ଶୀଘ୍ର ଅଣ୍ଡା ଦେଉଛନ୍ତି, ତାଙ୍କର ଡିଷ୍ଟର୍ବାନ୍ସ ନାହିଁ, କିନ୍ତୁ କଲୋନୀରେ ହେଲେ ପ୍ରୋବ୍ଲେମ୍ ହେଉଛି। ଅଣ୍ଡା ପ୍ରାୟତଃ କେହି ଦେଇନାହାନ୍ତି, ଦୁଇ ତିନି ଜଣ ମୋତେ ଦେଇଛନ୍ତି, ଆମେ ପୁରୁଣା ଚଢ଼େଇ ଦେଇଥିଲେ ଆଉ ନୂଆ ଚଢ଼େଇ ହେଇଛନ୍ତି, ସେ ତ ଦୁଇ ତିନି ଜଣ ମୋତେ ଦେଇଛନ୍ତି। ତ ଫ୍ରେଣ୍ଡସ୍ ଫାଇନାଲି ମୁଁ ପଳେଇ ଆସିଲି କଲୋନୀ ଭିତରକୁ, କଲୋନୀ ଭିତରେ ଦେଖିପାରୁଥିବେ ସମସ୍ତେ ଏଠି ଗୁମସୁମ ବସୁଛନ୍ତି, କାରଣ ଜୋରସୋରରେ କଜିଆ ହେଇଥିଲା ବୋଲି ସେଥିରେ ଗୁମସୁମ ମାରି ବସୁଛନ୍ତି। ତ କଜିଆ କରିଥିଲେ ସେଠି ସେ ଯେଉଁ ବସିଛି ଦେଖିପାରୁଥିବେ ତା ଉପରେ ଯେଉଁ ବାସ୍ଟା ହେଇ, ସେ ଯେଉଁ ଆଟିକା କରୁକୁ ଯେଉଁ ବାସ୍ଟା ଅଛି ଦେଖାଉଛି ଆପଣମାନଙ୍କୁ, ସେଇ ଦେଖିପାରୁଥିବେ ଆଟିକାର ରାଇଟ୍ ସାଇଡ଼୍ରେ ଯେଉଁ ବସିଛି ଗ୍ରେ କଲର୍ ତଳର, ସେଇଟା ସେ କଜିଆ କରୁଥିଲା, ଆଉ ତା'ର ଆ ଭିତରେ ଯେଉଁ ମାଠିଆ ଭିତରେ ସେ ବସିଯାଇଛି ବର୍ତ୍ତମାନ, ସେ ଚଡ଼ିଟା କଜିଆ କରୁଥିଲି ଦୁଇ ଜଣ, ଏମାନେ ସବୁ ଗୁମସୁମ ହେଇ ବସିଛନ୍ତି ଆଜି। ଆଉ ତାଙ୍କ କ୍ଷୀରରେ ବହୁତ ସାରା ସନ୍ଫ୍ଲାୱାର୍ ବି ଦିଆହେଇଛି, କ୍ୟାଲସିୟମ୍ ଦିଆହେଇଛି, ତ ଜୋରସୋରରେ କଜିଆ କରୁଛନ୍ତି ଆଉ କ'ଣ କରିବା, ପୁରା ମୁଁ ଆସି ହାତରେ ଛଡ଼େଇଲି ତା'ପରେ ଯାଇ ଛାଡ଼ିଲି। ଆଉ ମାଠିଆ ବି ଚେକ୍ କଲାବେଳକୁ ଦୁଇ ତିନି ଜଣ ବୋଧେ ନୂଆ ଚଢ଼େଇ ଅଣ୍ଡା ଦେଇଛନ୍ତି, କିନ୍ତୁ ପୁରୁଣା ଚଢ଼େଇ ଯେଉଁ ଥିଲେ ସେ ଅଣ୍ଡା ଦେଇଛନ୍ତି, ଦେଖିବାକୁ ମିଳିବ ଅଣ୍ଡା ବହୁତ ସାରା ଦେଖିବାକୁ ମିଳିବ। ମୋତେ ଲାଗୁଛି ସେ ବୋଧେ ଡିଷ୍ଟର୍ବାନ୍ସ ହେଉଛି, କାହିଁକିନା କଳି ଜଗୁଡ଼ା ଯେଉଁ କରୁଛନ୍ତି ସେଥିଲାଗି ପ୍ରୋବ୍ଲେମ୍ ହେଉଛି। ମୁଁ ପଛରେ ସବୁ ତାଙ୍କ ଆସି ଏଇ କଡ଼ରେ ବସିଛନ୍ତି, ଏକଡ଼ରେ କେହି ବି ନାହାନ୍ତି, ଦୁଇ ଚାରି ଜଣ ବସିଛନ୍ତି ବୋଧେ। ଆଉ ତାଙ୍କୁ ଆଜି ଭୀମରାଲ ଦେଇଥିଲି ପାଣିରେ ପୁରେଇକି, ଖାଇବା ପାଇଁ ସେମାନେ ଖାଉଛନ୍ତି ବସୁଛନ୍ତି, କିନ୍ତୁ ସମସ୍ତେ ଆଜି ଗୁମସୁମ ହିଁ ବସିଛନ୍ତି ଦେଖିପାରୁଥିବେ। କୁନି ବେବିଟା ସେଠି ବସିଛି, ମୋତେ ଡର ଯେ ତାକୁ କିଏ ନ କାମୁଡ଼ି ପକାଉ, ସେଥିପାଇଁ ତାକୁ ଅଲଗା କରିଦେବା, କାରଣ ତାକୁ ଏମାନେ କାମୁଡ଼ା କାମୁଡ଼ି ହେଉଛନ୍ତି, ତାକୁ ଏମିତି କାମୁଡ଼ି ପକାଇ ଗଲା ସେ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ବର୍ତ୍ତମାନ ସମୟ ହେଇଗଲାଣି କେତେଟା ନା ସାଢ଼େ ଗୋଟେ ହେଇଗଲାଣି, ତ ଚଢ଼େଇମାନଙ୍କ ପାଖରୁ ମୁଁ ଏବେ ଆସିଲି, ଚଢ଼େଇମାନଙ୍କର ବହୁତ ସାରା କାମ ଆସିଥିଲା ଆଜି, ଛୋଟ ବେବିମାନେ ଯେଉଁ ଥିଲେ ତାଙ୍କ ଗୋଡ଼ରେ ସବୁ ଯେଉଁ ଲାଗିଲା ତାଙ୍କୁ ଟିକେ ଛଡ଼ାଛଡ଼ି କରି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ତ କାମ ସାରିକି ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଛି, କିନ୍ତୁ ଆଜି ହେଉଛି ସଂକ୍ରାନ୍ତି ଆଉ କାର୍ତ୍ତିକ ମାସ ଷ୍ଟାର୍ଟ, ସେଥିଲାଗି ଖାଇବାର ହେଇଛି ଆମ ଘରେ ଆଇଟମ୍ ଆଜି ଜବରଦସ୍ତ ପୁରା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଖାଇବାର ଆଇଟମ୍ ଦେଖିପାରୁଥିବେ ପ୍ରଥମେ ହେଇଛି ଅରୁଆ ଭାତ, ତା ସହିତ ଖେଚୁଡ଼ି, ଆଉ ଏଠି ହେଇଛି କ'ଣ ନା ଶାଗ, ଏଇଟା ହେଉଛି ବଢ଼ିଆ ବଢ଼ିଆ ଡାଲମା, ଏଇଟା ହେଉଛି ଖଟା, ଆପଣ ତ ଦେଖିପାରୁଥିବେ କେତେ ସୁନ୍ଦରିଆ ଆଇଟମ୍ ହେଇଛି ପୁରା, ଖାଲି ଖାଇବାରେ ଡେରି ନ କରି ଆମକୁ ଖାଇବାର ଅଛି। ତ ଫ୍ରେଣ୍ଡସ୍ ଆପଣମାନେ ତ ଦେଖିଲେ ଖାଦ୍ୟ କେତେ ସୁନ୍ଦର ହେଇଛି, ମୁଁ ଆଗେ ଟେଷ୍ଟ କରି ଆପଣମାନଙ୍କୁ କହୁଛି ଖେଚୁଡ଼ିଟା କେମିତି ହେଇଛି, ଏଇଟା ଦେଖିପାରୁଥିବେ ଖେଚୁଡ଼ି ପୁରା ଗୁଆ ଘିଅରେ ଖେଚୁଡ଼ି ହେଇଛି ନା, ପୁରା ଜବରଦସ୍ତ ହେଇଛି। ଆପଣଙ୍କ ଘରେ ଆଜି ସବୁ କ'ଣ ହେଇଥିଲା କମେଣ୍ଟସ୍ରେ ଜଣାଇବେ, କାରଣ ଆଜି କାର୍ତ୍ତିକ ମାସ ଷ୍ଟାର୍ଟ, ତା'ପରେ ହେଉଛି ଆଜି ସଂକ୍ରାନ୍ତି ବି ଥିଲା, ତ ସେଥିଲାଗି ଆମ ଘରେ ତ ଅରୁଆ ଭାତ ଖେଚୁଡ଼ି ଆଉ ଶାଗ ମାନେ କୋଶିଳା ଶାଗ
ଆଉ ତା ସହିତ ଖଟା ଆଉ ତା ସହିତ ହେଇଛି କ'ଣ ନା ଡାଲମା ଖେଚୁଡ଼ି ଜବରଦସ୍ତ ଅଛି କାଲି ଶାଗଟା ଟେଷ୍ଟ କରିବା ଶାଗଟା ଜବରଦସ୍ତ ତା ସହିତ ଲୋପାମୁଦ୍ରା ବି ଆସିଗଲେ ମୋ ସହିତ ସାମିଲ ହେବା ପାଇଁ ଲୋପାମୁଦ୍ରା ବି ଖାଇବ ଲୋପାମୁଦ୍ରା କହୁଛି ମୁଁ ବି ଗୋଟେ ଆଇଟମ୍ ତ ଦେଖିବା ତ ସିଏ ବି ବସିଗଲେ ଖାଇବା ପାଇଁ ଆମେ ବର୍ତ୍ତମାନ ଖୁସିରେ ଖୁସିରେ ଦୁଇ ଜଣ ଖାଇବୁ ସୁଖ ଦମ୍ପତି ଖାଇବୁ ଖାଇସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଯଦି ବାର୍ଡସମ୍ୟାନଙ୍କୁ ଦେଖିବା କଥା ନହେଲେ ଏଡିଟିଂ କରିବି ଭିଡ଼ିଓ ପକେଇଦେବି ଆପଣମାନେ ଦେଖିବେ ସେଥିରେ କିଛି ନାହିଁ ନା କ'ଣ ତମେ ଆଗେ ଖାଇଦିଏ ଖାଇବା ତ ଦେଖିଲେ ଆଇଟମ୍ ସବୁ କ'ଣ ହେଇଛି ମୁଁ ବି ଖାଇକି ଆପଣଙ୍କୁ ଟେଷ୍ଟଟା କହିଦେଲି କେମିତି ହେଇଛି ଆଉ ନିଶ୍ଚିତ କମେଣ୍ଟରେ କହିବେ ଯେ ଆପଣଙ୍କ ଘରେ ଆଜି କ'ଣ ହେଇଥିଲା ରୋଷେଇ ନିଶ୍ଚିତ କହିବେ ଦୟାକରି କହିବେ ଆଉ ଗୋଟେ କଥା ହେଉଛି ଆମର ଆଉ ଗୋଟେ ସର୍ଟ ଚ୍ୟାନେଲ୍ ଅଛି ତ୍ରିଲୋଚନ ଲୋପାମୁଦ୍ରା ସର୍ଟସ୍ ମୁଁ ପୋଷ୍ଟ ବି ପକେଇଛି ଦେଖିଦେବେ ଲିଙ୍କ୍ ବି ଦେଇଛି ପୋଷ୍ଟରେ ଆଉ ତା ଛଡ଼ା ଆପଣମାନେ ସର୍ଚ୍ଚ କରିକି ବି ଦେଖିପାରିବେ ସର୍ଟସ୍ ମାନେ ଯାହା ବି ଭିଡ଼ିଓ ବନଉଛି ସେଥିରେ ସର୍ଟସ୍ ହିସାବରେ ବନିବ ଚଢ଼େଇଙ୍କର ହଉ ଆମର ଯାହା ବି ଡେଲି ବ୍ଲଗ୍ସ ହଉ ସେ ସର୍ଟସ୍ ହିସାବରେ ପଡ଼ୁଛି ତେଣୁକରି ସେ ଚ୍ୟାନେଲ୍କୁ ବି ଦେଖନ୍ତୁ ଯଦି ସମୟ ପାଉଛନ୍ତି ତାହେଲେ ଦେଖନ୍ତୁ ସବସ୍କ୍ରାଇବ୍ କରନ୍ତୁ ସେଇଟା ଆପଣଙ୍କର ଇଚ୍ଛା ନାହିଁ କି ମୁଁ ଆପଣମାନଙ୍କୁ ଜଣାଇଦେଲି ଆପଣଙ୍କ ଇଚ୍ଛା ଦେଖିବେ କି ନ ଦେଖିବେ ନାହିଁ ତ ଯିବା ଖାଇବା ଆରମ୍ଭ କରିବା ତ ଆମେ ଆଗେ ଖାଇସାରୁ କାରଣ ମୁଁ ବହୁତ ଗପି ସାରିଲିଣି ମୁଁ ଜାଣିଛି ମୁଁ ଟିକିଏ ଖାଇଦିଏ ଭୋକ ଜୋର ହେଲାଣି ଖାଇସାରିଲା ପରେ ଦେଖା ହେବ ତ ଫ୍ରେଣ୍ଡସ୍ ବର୍ତ୍ତମାନ ଖିଆପିଆ ତ ସରିଗଲା ମୋର ଦେଖିପାରୁଥିବେ କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ପାରୁଛି ସେ ଜିନିଷଟା କ'ଣ ଦେଖିପାରୁଥିବେ ସବୁ ବେବି ବାର୍ଡ଼କୁ ଆମେ ଆଜି ସିଫ୍ଟ କରିଦେଇଛୁ ଆଗରେ ଦେଖିପାରୁଥିବେ ହିଁ ଛୋଟ ଛୋଟ କୁନି କୁନି ବେବି ବାର୍ଡ଼ସ୍ ଯଦି ଆଙ୍କୁ କିଏ ନେବାକୁ ଚାହୁଁଛନ୍ତି ତା'ହେଲେ ଯୋଗାଯୋଗ କରିପାରିବେ ଆଠ ପିସ୍ ଅଛନ୍ତି ଆଉ ଛୁଆ ବାହାରିନାହାନ୍ତି ଆଠ ପିସ୍ ବାହାରିବେ ତା'ପରେ ଆଉ ଗୋଟେ ଜାଗାରୁ ମୋର ବାର୍ଡ଼ସ୍ ବି ଆଣିବାର ଅଛି 20-30 ବାର୍ଡ଼ ଆଣିବାର ଅଛି ଯଦି କାହାର ଦରକାର ତାହେଲେ ମୋତେ କମେଣ୍ଟସ୍ରେ ଜଣାଇବେ କମେଣ୍ଟସ୍ ଜଣାଇଲେ ହେବନି ମୋତେ ଇନଷ୍ଟାଗ୍ରାମ୍ରେ ମେସେଜ୍ କରନ୍ତୁ ତା ଛଡ଼ା ଆପଣମାନେ ମେସେଜ୍ କରିକି ମୋ ନମ୍ବର୍ ବି ନେଇପାରିବେ ଇନଷ୍ଟାଗ୍ରାମ୍ରେ ମେସେଜ୍ କରିକି ଆଉ ମୁଁ 20 ବାର ଜଣାଇ ମୋ ମାନେ ସିଏ ଅତି ସମ୍ପର୍କୀୟ ମାନେ ମୋର ସବସ୍କ୍ରାଇବର୍ କିନ୍ତୁ ସେ କହିଲେ ଯେ ସେ ଦେବାକୁ ଚାହୁଁଛନ୍ତି ତ ମୁଁ କହିଲି କେହି ଯଦି ନ ନେବି ମୁଁ ନେଇଯିବି ମୋର ଦରକାର ଅଛି 20 ବାର୍ଡ଼ସ୍ ଅଛନ୍ତି ଆପଣ ଯଦି ଦରକାର କାହାର ତାହେଲେ କମେଣ୍ଟ୍ସ୍ କରିବେ କିନ୍ତୁ ଫାଇନ୍ ଦେଖନ୍ତୁ ଆମ ଛୁଆମାନଙ୍କୁ ଆମେ ଭିତରକୁ ନେଇ ଆସୁଛୁ ମାନେ କଲୋନୀରେ ଏଇଟା ଥିଲା କଲୋନୀରେ ଏସବୁ ଥିଲେ ଟାଜ୍ରେ ଆମେ ତାକୁ ନେଇ ଆସି ସିଫ୍ଟ କରିଦେବି ଦେଖିପାରୁଛୁ ଖାଲି ଦାନା ଦିଆହେବ ତାକୁ ସଫ୍ଟ ବିଲକୁଲ ବି ଦିଆହେବନି କାରଣ ସଫ୍ଟ ଦେଲେ ଝାଡ଼ା ଫଡ଼ା ହେବେ ଅସୁବିଧା କଥା ତ ମୋର ତ ଖିଆପିଆ ସରିଗଲାଣି ସମୟ ପାଖାପାଖି ହେଇଗଲାଣି 2 ତେଣୁକରି ମୋତେ ବର୍ତ୍ତମାନ ଏଡିଟିଂ କରିବାର ଅଛି ଆପଣମାନେ ଜାଣିଛନ୍ତି ଆଉ ସେଥିଲାଗି ଏଡିଟିଂ କରିବାର ଅଛି ତ ମୁଁ ବେଶୀ କିଛି କହିବିନି ତା'ପରେ ଆଉ ଗୋଟେ ମୋର ଯେଉଁ ୟୁଟ୍ୟୁବ୍ରେ ସର୍ଟସ୍ ଚ୍ୟାନେଲ୍ ମୁଁ ଗୋଟେ ଖୋଲିଛି ତ୍ରିଲୋଚନ ଲୋପାମୁଦ୍ରା ସର୍ଟସ୍ ତାକୁ ମଧ୍ୟ ଦେଖନ୍ତୁ ଯଦି ସମୟ ପାଉଛନ୍ତି ଆଉ ମୁଁ ତା ପୋଷ୍ଟ ବି ପକେଇଥିଲି ଲିଙ୍କ୍ରେ ମାନେ ପୋଷ୍ଟରେ ଲିଙ୍କ୍ ଦେଇଥିଲେ ଦେଖିଦେବେ ନାହିଁକି ନହେଲେ ସର୍ଚ୍ଚ ମାରିକି ବି ଆପଣମାନେ ଦେଖିପାରିବେ ତ୍ରିଲୋଚନ ଲୋପାମୁଦ୍ରା ସର୍ଟସ୍ ଫାଇନାଲି ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚିତ କରିବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଦେଖା ହେବେ ନେକ୍ସଟ୍ ଭାବେ ଏବଂ ଟାଟା ବାଇ ବାଇ।